ସମସ୍ତଙ୍କ ପାଇଁ ଆସିଲା ଗୋଟେ ବହୁତ ହି ବଡ଼ ଖୁସି ଖବର, ତ ଯାହାକୁ ପାଇଁ ସମସ୍ତେ ୱେଟ୍ କରିଥିଲେ, ତ ସେଇଟା ଆସିସାରିଛି। ତ କ'ଣ ରହିଛି ଅପଡ଼େଟ୍? ତ ଫାଇନାଲି ତୁମମାନଙ୍କର କ'ଣ ନବୋଦୟ ଏକ୍ଜାମ୍, ଯେଉଁଟା 2024 ବା 2024 ମସିହାରେ ଯେଉଁଟା ନବୋଦୟ ଏକ୍ଜାମ୍ ହେବ, ତ ତା ପାଇଁ ଆମର ଫର୍ମ ବଡ଼ିବା ଆପ୍ଲାଏ ହେବା ଷ୍ଟାର୍ଟ ହୋଇସାରିଛି। ତ ଫାର୍ଷ୍ଟ ଟାଇମ୍ ପାଇଁ ଏଇଥର ଆମର ବର୍ଷକରେ ଦୁଇଥର ଏକ୍ଜାମ୍ ହେବ, ଆମର ନବୋଦୟ ଏକ୍ଜାମ୍। ତ ତାକୁ କିଏ କିଏ ଫର୍ମ ପକାଇ ପାରିବ, ଆଉ ସିଲାବସ୍ରେ କ'ଣ କ'ଣ ଚେଞ୍ଜେସ୍ ଅଛି, ତ କ'ଣ ରହିଛି ଅପଡ଼େଟ୍ ଜାଣିବା ପାଇଁ ପିଲାମାନେ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଚ୍ୟାନେଲକୁ ନ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ନିଜ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଭିଡ଼ିଓ ଲାଭ ଉଠାଇ ପାରିବେ। ପିଲାମାନେ ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତ ଏବେ ଯାଇକି ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇଯାଉ। ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, କାରଣ ଯେବେ ବି ଯାହା କିଛି ଇନଫର୍ମେସନ୍ ବା ଅପଡ଼େଟ୍ ଆସିବ ତାହାକି ଆମ ଟେଲିଗ୍ରାମ ଗ୍ରୁପ୍ରେ ଦେଇଯିବ। ତ ସମସ୍ତେ ଏବେ ଯାଇକି ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇଯାଉ। ତ ଚାଲନ୍ତୁ ଡେରି ନକରି ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ, ଆଉ ଚ୍ୟାନେଲ୍ ନୂଆ ଆସିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ତ ଦେଖ ପିଲାମାନେ, ଏଇଟା ତୁମର ଅଫିସିଆଲ ଅପଡ଼େଟ୍ ଆସିସାରିଛି, ଯେଉଁଟା ହେଉଛି କ'ଣ ଜବାହରଲାଲ ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟ ହେଉଛି 2024 2024 ମସିହା ପାଇଁ। ଆଉ ଲାଷ୍ଟ ଡେଟ୍ ଆପ୍ଲାଏ କେତେ ତାରିଖ ରହୁଛି ନା 10/8/2023 ହେଲା, ତ ଲାଷ୍ଟ ଡେଟ୍ ଆପ୍ଲାଏ ହେଉଛି 10/8/2023। ତ ଷ୍ଟାର୍ଟିଂ କେବେ ହେବ, ତ ବହୁତ ଶୀଘ୍ର ସେଇଟା ଆସିସାରିବ, ତ ସେଥିପାଇଁ ସମସ୍ତେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖିଦେଇଥାଉ। ତ ହେଲା ପିଲାମାନେ, ତ ଏବେ ଦେଖିବା କି କ'ଣ କ'ଣ ରହୁଛି। ତ ପିଲାମାନେ, ଜବାହରଲାଲ ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟ 2024 ହେଲା, ତ ଏଇଟା ରହୁଛି। ତ କ'ଣ ଜେହେନ୍ ବି ସିଲେକ୍ସନ୍ ଟେଷ୍ଟ ଆଡ଼ମିସନ୍ ଟୁ କ୍ଲାସ୍ VI ଇନ୍ ଜେହେନ୍ ବି ଫର୍ ଦ ଏକାଡ଼େମିକ୍ ସେକ୍ସନ୍ 2024-25 ୱିଲ୍ ବି ହେଲ୍ଡ ଇନ୍ 2 ଫେଜେସ୍ ଆଜ୍ ଗିଭେନ୍ ବିଲୋ। ତ ଦୁଇଟା ଫେଜ୍ରେ, ଏଇ ବର୍ଷ ଠାରୁ ଦୁଇଟା ଫେଜ୍ରେ ହିଁ ଏକ୍ଜାମ୍ଟା ହେବ, ବା ମାନେ ବର୍ଷକରେ ମାନେ ଜାଣିପାରେ କି ଦୁଇଥର ଏକ୍ଜାମ୍ ହେବ। ତ ଦୁଇଥର ଏକ୍ଜାମ୍ ହେଲା ମାନେ ପିଲାମାନଙ୍କ ପାଇଁ ଏଇଟା ବେନିଫିଟ୍ ହେବ, ଏଇଟା ଆଗକୁ କହିବି କି ପିଲାମାନଙ୍କ ବେନିଫିଟ୍ କିଭଳି ରୂପରେ ହୋଇପାରିବ। ତ ଦେଖ ପିଲାମାନେ, ଅନ୍ ସଟର୍ଡ଼େ ଅନ୍ 4th November 2023 11:30 AM, ତ ଏଇଠୁ ଜାଣିପାରୁଥିବ ଯେ ସମସ୍ତଙ୍କର ଏକ୍ଜାମ୍ 11:30 ଷ୍ଟାର୍ଟ ହେବ, 2 ଘଣ୍ଟାର ଏକ୍ଜାମ୍ ଥାଏ ହେଲା। 11:30 କେଇଟା ହେବ, 12:30, 1:30 ପର୍ଯ୍ୟନ୍ତ ସମସ୍ତଙ୍କର ଏକ୍ଜାମ୍ ହେବ। ତ ଫାର୍ଷ୍ଟ ଯେଉଁ ଏକ୍ଜାମ୍ଟା ହେବ ସେଇଟା କେତେ ହେବ ନା 4th November, ଅଲରେଡ଼ି ଡେଟ୍ ଆନାଉନ୍ସ ହୋଇସାରିଲାଣି ଏକ୍ଜାମ୍ ହେବା ପାଇଁ। ତ ଏଇ ଯେଉଁ 4th November କେଉଁ କେଉଁ ଷ୍ଟେଟ୍ର ପିଲାମାନେ ଏଇଟା ଆପ୍ଲାଏ କରିବେ ନା, ଜାମ୍ମୁ ଆଉ କାଶ୍ମୀରର ପିଲାମାନେ ପକାଇ ପାରିବେ, ମେଘାଳୟର, ମିଜୋରାମର, ନାଗାଲାଣ୍ଡର, ସିକିମ୍ର, ଆଉ ଗୋଟେ ଇଏ ସବୁ ରହୁଛି, ଯେଉଁ ସବୁ ଭ୍ୟାଲି ରହୁଛି, ତରଙ୍ଗ ଭ୍ୟାଲି, ଅରୁଣାଚଳ ପ୍ରଦେଶ, ଚମ୍ବା, କିନାର, ମଣ୍ଡି, ସିମର, କୁଲ୍ଲୁ, ଲାହୁଲ ସ୍ପିଟ୍, ସିହାଲ, ହିମାଚଳ ପ୍ରଦେଶ, ଇଏ ଯେତିକ ସବୁ ଉପର ଡିଷ୍ଟ୍ରିକ୍ଟ ମାନେ ସେପଟ ସବୁ ରହୁଛି ନର୍ଥନ୍ ଡିଷ୍ଟ୍ରିକ୍ଟ, ତ ନର୍ଥରେ ଯେତିକ ସବୁ ନର୍ଥ ଷ୍ଟେଟ୍ ଅଛି, ତ ସମସ୍ତଙ୍କର ଏକ୍ଜାମ୍ କେବେ ହେଇଯାଇପାରିବ ନା 4th November। ଆଉ ଏବେ ବି ପିଲାଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ କି ସାର୍ ଆଉ ଆମ ଓଡ଼ିଶାର ଏକ୍ଜାମ୍ କେବେ ହେବ, ତ ଓଡ଼ିଶାର ଏକ୍ଜାମ୍ କେବେ ହେଇଯିବ, ପୂରାପୂରି ଡେଟ୍ଟା ବି ଆନାଉନ୍ସ କରାଯାଇଛି। ତ ଓଡ଼ିଶାର ଡେଟ୍ ଆମର କେବେ ହେଇଯିବ ନା 20 January 11:30 ହେଲା। ତ ଦେଖିପାରିବ ଯେ ଏଇ ବର୍ଷ ମାନେ 2024 ଯେଉଁ ଏକ୍ଜାମ୍ ହେବ, ତ ସେ ଏକ୍ଜାମ୍ଟା ଆମର କେତେ ବହୁତ ଶୀଘ୍ର ହୋଇଯିବ। ତ 2000 January, ଦେଖ ଏପ୍ରିଲ ଏକ୍ଜାମ୍ ହେଉଥିଲା, ତ ଏଇ ବର୍ଷଠାରୁ ଆମର ଏକ୍ଜାମ୍ଟା କେବେ ହୋଇଯିବ ନା ଜାନୁଆରୀ, ମାନେ ଆଉ କେତେ ଟାଇମ୍ ପାଖରେ, ବହୁତ ହି କମ୍ ଟାଇମ୍ ତୁମମାନଙ୍କ ପାଖରେ ଅଛି। ତ ଏଇ ଯେଉଁ ଜାନୁଆରୀ ଯେଉଁ ଏକ୍ଜାମ୍ ହେବ ସେଇଟା କେଉଁ କେଉଁ ପିଲାମାନଙ୍କ ପାଇଁ ହେବ ନା, ଆନ୍ଧ୍ରପ୍ରଦେଶ, ଆସାମ, ଅରୁଣାଚଳ ପ୍ରଦେଶ, ତାପରେ ବିହାର, ଛତିଶଗଡ଼, ଗୋଆ, ଗୁଜୁରାଟ, ହରିୟାଣା, ହିମାଚଳ ପ୍ରଦେଶ, ଚମ୍ବା, କିନିପୁର, ମଣ୍ଡି, ଏଇଟା ହେଉଛି ସିମର, କୁଲ୍ଲୁ, ଲାହୋର ସ୍ପ୍ଲିଟ୍, ତ ଏଇଟା ରହୁଛି। ତା'ପରେ ଏଠି ଦେଖ ଆମ ଓଡ଼ିଶା ବି ରହୁଛି। ଏଇଠୁ ଦେଖ ପିଲାମାନେ, ଗୋଟେ ଡିଷ୍ଟ୍ର ପିଲାମାନେ ବହୁତ ହି ଫାଇଦା ପାଇବେ। ଦେଖ ପିଲାମାନେ, ଗୋଟେ କ'ଣ ରହୁଛି ନା ହିମାଚଳ ପ୍ରଦେଶ ହେଲା, ହିମାଚଳ ପ୍ରଦେଶ ରହୁଛି, ଦେଖ ହିମାଚଳ ପ୍ରଦେଶ ଏକ୍ସପେକ୍ଟ କେଉଁଟା ରହୁଛି ନା, ଚମ୍ବା ଯେଉଁଟା ସବୁ, ସେମାନେ ସବୁ ଯେଉଁମାନେ ଫାର୍ଷ୍ଟ ସିଫ୍ଟରେ ଯାଇ ଏକ୍ଜାମ୍ ଦେଇଥିବେ, ମାନେ 4th November ଯେଉଁମାନେ ସବୁ ଏକ୍ଜାମ୍ ଦେଇଥିବେ ଚମ୍ବା ହରିଆରେ, ତ ସେମାନେ ଆଉ ଏଇ ଏକ୍ଜାମ୍କୁ ଦେଇପାରିବେନି, ଗୋଟେ ଥର ହିଁ ଦେଇପାରିବେ ଏକ୍ଜାମ୍ ହେଲା। ତା'ପରେ ଦାଦ୍ରା ନଗର ହାବେଳି, ତ ସମସ୍ତେ ଦେଇପାରିବେ। ଆଉ ଲାଷ୍ଟ ଡେଟ୍ ଅନଲାଇନ୍ ଆପ୍ଲିକେସନ୍ ଲାଷ୍ଟ ଡେଟ୍ କେବେ ରହୁଛି ନା 10th August 2020 ରହୁଛି, ମାନେ 2023 August 10 ହେଉଛି ଲାଷ୍ଟ ଡେଟ୍। ତ ଫର୍ମ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଯେତେବେଳେ ଆସ ନିହାତି ଆମ ଚ୍ୟାନେଲ୍ ଅପଲୋଡ଼୍ ହେବ। ଆଉ ଗୋଟେ କଥା ହେଉଛି, ସମସ୍ତଙ୍କ ପାଇଁ ଗୋଟେ ବିଗ୍ ଆନାଉନ୍ସମେଣ୍ଟ କରାହେଉଛି କି ଆମର ପେଡ଼୍ କ୍ଲାସେସ୍ ଆମର ନବୋଦୟ ବିଦ୍ୟାଳୟ ପାଇଁ ଷ୍ଟାର୍ଟେଡ଼୍ ହେବାକୁ ଯାଉଛି ବହୁତ ହି ଜଲ୍ଦି। ତ ପେଡ଼୍ କ୍ଲାସେସ୍ ନେବା ପାଇଁ, ଜାଣିବା ପାଇଁ ପେଡ଼୍ କ୍ଲାସେସ୍ର କୋର୍ସ ବା କେତେ ଭ୍ୟାଲିଡ଼ ରହୁଛି, ଯେପର୍ଯ୍ୟନ୍ତ ଏକ୍ଜାମ୍ ଚାଲିବ ବା 1 ଇୟର୍ ପର୍ଯ୍ୟନ୍ତ ପେଡ଼୍ କ୍ଲାସ୍ର ଭ୍ୟାଲିଡ଼ ରହୁଛି, କିଛି ବି ନାହିଁ, ତ 1 ଇୟର୍ ପର୍ଯ୍ୟନ୍ତ ତୁମେମାନେ ଏହାକୁ ଆକ୍ସେସ୍ କରିପାରିବ। ଆଉ ବାକି ଡିଟେଲ୍ ଜାଣିବା ପାଇଁ ଏଇ ନମ୍ବର୍ରେ ତୁମେମାନେ କଣ୍ଟାକ୍ଟ କରିପାରିବ, 7735804906 ହେଲା, ଓନ୍ଲି ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିପାରିବ ହେଲା। ହ୍ୱାଟ୍ସଆପ୍
ଆଇଦର ଟେଲିଗ୍ରାମରେ ତୁମେମାନେ ଏଇଟାକୁ କଣ୍ଟାକ୍ଟ କରିପାରିବ ଡିଟେଲ ଜାଣିବା ପାଇଁ କ'ଣ ରହିଛି। ବହୁତ ହି ନୋମିନାଲ ପ୍ରାଇସ୍ ରହୁଛି, ତୁମେମାନେ ଆରାମସେ ଗୋଟେ ସିଓର ସଟ୍ କ୍ୱାଲିଫାଇ ହେଇପାରିବ। 2024 ମସିହାରେ ଯେଉଁ ନବୋଦୟ ଏକ୍ଜାମ୍ ହେବାକୁ ଯାଉଛି, ଆଉ ବହୁତ ହି କମ୍ ଟାଇମ୍ ଅଛି, 6 to 7 month ଅଛି ହେଲା, ଆଉ 6 to 7 month ଅଛି, ତ ବହୁତ କମ୍ ଟାଇମ୍ ଅଛି। ତ ତୁମେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରି ତୁମେମାନେ ଜାଣିପାରିବ କିଭଳି ରୂପରେ ତୁମେ ପେମେଣ୍ଟ କରିବ ବା କ'ଣ ରହିବ ପ୍ରୋସେସ୍। ତ ବହୁତ ହି ମିନିମାଲ୍ ପ୍ରାଇସ୍ ଅଛି, ବାକି ଅଦର ତ ତୁମେମାନେ ଆକ୍ସେସ୍ କରିପାରିବ ହେଲା। ତାପରେ ଆଉ ଗୋଟେ ସମସ୍ତ ମନରେ ରହୁଛି କି କୋଶ୍ଚିନ୍ର ପାଟର୍ନ କ'ଣ ରହିବ, କୋଶ୍ଚିନ୍ ଲେବୁଲ୍ ସେମ୍ ରହିଥିବ, ସିଲାବସ୍ ସେମ୍ ରହିବ, ଅଲଗା ରହିବ, ସେଇଟା ପୁରା ଦେଖିଦେଉଛି। ଦେଖ ପିଲାମାନେ ତୁମର କ'ଣ ରହିବ ନା ମେଣ୍ଟାଲ ଆବିଲିଟି ଟେଷ୍ଟ ଯେଉଁଟାକି ରିଜୋନିଂରେ ଆସେ, ତ ରିଜୋନିଂରେ କେଇଟା କୋଶ୍ଚିନ୍ ଆସେ ନା 40 କୋଶ୍ଚିନ୍ ଆସେ, ତ କେତେ ମାର୍କର 50 ମାର୍କର ଆସେ। ଗୋଟେ କୋଶ୍ଚିନ୍ ଭ୍ୟାଲୁ ଥାଏ 1.25, ଏଇଟା ବି ମନେ ରଖିଥାଏ। ତ ଆଉ ସେଇଟା କେତେ ମିନିଟ୍ ଥାଏ ନା 60 ମିନିଟ୍ର ଟାଇମ୍ ଥାଏ। ତ ଆରିଥମେଟିକ୍ ଟେଷ୍ଟ ବା ମ୍ୟାଥମେଟିକ୍ସରେ ଆସେ 20 କୋଶ୍ଚିନ୍, ତ ମାର୍କ ଥାଏ କେତେ ନା 25 ମାର୍କ, 30 ମିନିଟ୍ ଥାଏ। ଲାଙ୍ଗୁଏଜ୍ ଟେଷ୍ଟ ଆସେ 20, ଯିଏ ଯାହା ଲାଙ୍ଗୁଏଜ୍କୁ ନେଇପାରିବ, 21 ଲାଙ୍ଗୁଏଜ୍ ଅଛି, ଓଡ଼ିଆ ଅଛି, ଇଂଲିଶ ଅଛି, ହିନ୍ଦୀ ଅଛି, ବଙ୍ଗାଳୀ ଅଛି, ତ ଯିଏ ଯେଉଁ ଲାଙ୍ଗୁଏଜ୍ରେ ପ୍ରିଫର୍ ତ ସେ ଲାଙ୍ଗୁଏଜ୍ ଉପରେ କମ୍ଫର୍ଟେବୁଲ୍ ଦେଇପାରିବ। ଟୋଟାଲ୍ ଟାଇମ୍ ଟୋଟାଲ୍ ହେଉଛି 80 କୋଶ୍ଚିନ୍, ଫୁଲ୍ ମାର୍କ ହେଉଛି 100। 2 ଘଣ୍ଟାର ଏକ୍ଜାମ୍ ରହୁଛି, ଟାଇମ୍ ଟେବୁଲ୍ ରହୁଛି, ବା 2 ଘଣ୍ଟାରେ ତୁମମାନଙ୍କର ଏକ୍ଜାମ୍ ସରିଯିବ ହେଲା ପିଲା। ଆଉ ତୁମେ ଏଇଠୁ ଜାଣିପାରୁଛ କି ଜାନୁଆରୀରେ ତୁମର ପୁରା ଡେଟ୍ ବି ରିଲିଜ୍ କରାଯାଇଛି, ତୁମମାନଙ୍କର ଏକ୍ଜାମ୍ କେତେ ହେଇଯିବ ନା 20 ଜାନୁଆରୀ ତୁମର ଏକ୍ଜାମ୍ ହେବ। ବିଶ୍ୱାସ କର କି ଏଇ ବର୍ଷ ହେଉଥିଲା ଏପ୍ରିଲ ଏକ୍ଜାମ୍ ହେଲା, ଏପ୍ରିଲ ଏକ୍ଜାମ୍ ହେଉଥିଲା, ବଟ୍ ଏଥରକ କେତେ ନା ଜାନୁଆରୀ ଏକ୍ଜାମ୍ ହେଉଛି, ତ ବହୁତ ହି ଜଲ୍ଦି ଏକ୍ଜାମ୍ ହେଉଛି। ତ ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କି ଆମର ପେଡ୍ କ୍ଲାସେସ୍କୁ ଜଏନ୍ କରାଯାଉ। ପେଡ୍ କ୍ଲାସେସ୍ ଜଏନ୍ କଲେ ତୁମେ ନିହାତି ରୂପରେ ସିଲେକ୍ସନ୍ ଆସିବ। ଏଠି ଗାର୍ଡ଼େନ୍ ପ୍ୟାରେଣ୍ଟସ୍କୁ ବି କୁହାଯାଉଛି, ଷ୍ଟୁଡେଣ୍ଟକୁ କହୁଛି, ଯଦି ତୁମେମାନେ ସିଓର ସଟ୍ କ୍ୱାଲିଫାଇ ହେବାକୁ ଚାହୁଁଛ, ତୁମେ ଯଦି ନବୋଦୟ ପଢ଼ିବାରେ ତୁମମାନଙ୍କ ଇଚ୍ଛା ଅଛି, ତ ନିହାତି ରୂପରେ ପେଡ୍ କ୍ଲାସେସ୍ ଜଏନ୍ ହେବ, ନିହାତି ରୂପରେ ସିଲେକ୍ସନ୍ ହୋଇଯିବ, ତ କଣ୍ଟାକ୍ଟ କରି ଜାଣିପାରିବ ହେଲା ନମ୍ବରରେ। ତ ପିଲାମାନେ ତ ଆଜି ପାଇଁ ଏତିକି ଥିଲା, ଯେହେତୁ ଆଜି ଭିଡ଼ିଓ ଭଲ ଲାଗିଲା, ସମସ୍ତେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ, ଆଉ ଚ୍ୟାନେଲ୍ ନୂଆ ଆସିଥିବା ଚ୍ୟାନେଲ୍କୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ତ ରହୁଛି, ନମସ୍କାର।